ଆସି ଆମର ରେଡି ପରେ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ 12:00 ହେଇଗଲାଣି ଆଉ ଆମ ଚଢ଼େଇ ନେଇକି ଫିଞ୍ଚ ସମୟ ଖୁଆଇଛନ୍ତି, କିନ୍ତୁ ଲୋପା ମୁଦ୍ରା ଆଜି ତିଆରି କରୁଛନ୍ତି ଲସି। ତ ଯିବା ଦେଖିବା ଲସିଟା କେମିତି ହେଉଛି। ତ ହେଇ ଆମର ମହାରାଣୀ ପ୍ରିପେୟାର କରୁଛନ୍ତି ଆଜି ଲସି। ତ ହେଇ ଦେଖିପାରୁଥିବେ ଜୋରସୋରରେ ଲାଗିଯାଇଛନ୍ତି ଲସି ପ୍ରିପାରେସନରେ। ପ୍ରଥମେ ନଡ଼ିଆ କୋରାଟା ଚାଲିଛି। କ'ଣ କ'ଣ ପଡ଼ିବ ଲସିରେ? ହଁ, ଛେନା। ତ ହେଇ ଛେନା କାହିଁ, ଏଇଟା ଛେନା, ଏଇଟା ଛେନା, ସେଇଟା ବାହାରକୁ ବି ଥୋଉନାହାନ୍ତି। ତ ଏଇଟା ହେଉଛି ଛେନା, ଦେଖିପାରୁଥିବେ। ଆଉ ନଡ଼ିଆ ସେଠି କୋରା ଚାଲିଛି। ଆଉ ବରଫ କାହିଁ, ସେଥିରେ କ'ଣ ଅଛି, ଚେରି। ତ ସେଥିରେ ବହୁତ ସାରା ଚେରି ରହିଛି, ମୁଁ ଆପଣମାନେ ଦେଖୁଛି, ବହୁତ ସାରା ମାନେ ଚାରିଟା ଚେରି। ତ ଇଏ ଖାଇସାରିଲେଣି ଲସି କରିବେ ବୋଲି ଖାଇସାରିଲେଣି। ତ ନଡ଼ିଆଟା କୋରା ସରିଲା ପରେ ତାପରେ ତାକୁ ଗୋଳେଇ ବରଫ କାହିଁ, ଦହି କାହିଁ। ତ ଲୋପା ମୁଦ୍ରା ପୁରା ନଡ଼ିଆ କରି କରି ପୁରା ଧଇଁ ସଇଁ ହେଇଗଲେ। ଏଇ ଆମ ଜଟି ରୁମ୍ରେ ଆଜି ଲସି ପ୍ରିପାରେସନ ଚାଲିଛି ନାଇଁ। ଜଟିକୁ ସବୁବେଳେ ମୋ ରୁମ୍ରେ କ'ଣ କରିଦେବ, ନଡ଼ିଆ କରା ସରିଲା ତମର। ଫ୍ରେଣ୍ଡସ୍, ଆମର ଆସି ପହଞ୍ଚିଗଲା ବର୍ତ୍ତମାନ ଚିନି ଆଉ ଅମୁଲ, ଦେଖିପାରୁଥିବ ଏଥିରେ କ'ଣ ଅଛି, ପେପ୍ସି ବି ପଡ଼ିବ। ତ ବରଫ ନାହିଁ ବୋଲି ଲୋପା ମୁଦ୍ରା ପେପ୍ସି ମଗେଇ ଦେଇଛନ୍ତି। ତ ଫ୍ରିଜ୍ ଗୋଟେ ନିଶ୍ଚିତ ଆଣିବା, କାରଣ ଫ୍ରିଜ୍ ଗୋଟେ ନିହାତି ଦରକାର, ଆଉ କାହିଁକିନା ବରଫ ଦରକାର ହେଉଛି। ଫ୍ରିଜ୍ ସମସ୍ତଙ୍କରେ, ବରଫ ବି ସମସ୍ତଙ୍କର ଅଛି କେବଳ। ତ ଚିନିଟା କେତେ ପରିମାଣର ପଡ଼ିବ, ଯେତିକି ମିଠା ଲାଗିବ ନାଇଁ। ତ ଏଇଟା ଚିନି ତାର ଆବଶ୍ୟକ ମୁତାବକ ପଡ଼ିବ, ଅଳ୍ପ ଚିନି, ଅଧିକା ପଡ଼ିଲେ ମିଠା ହେଇଯିବ, କମ୍ ପଡ଼ିଲେ ବି ମିଠା ଲାଗିବ। ତ ଦେଖିପାରୁଥିବେ କେତିକି ଚିନି ପଡ଼ିଲା ହେଇ। ତାପରେ କ'ଣ ପଡ଼ିବ, ଏଇଟା କ'ଣ, ତାପରେ ଅମୁଲ ପଡ଼ିଲା। ତ ଏଇ ଅମୁଲଟା ପଡ଼ିଲା, ତାପରେ କ'ଣ ପଡ଼ିବ, ବରଫ ମାନେ ପେପ୍ସି ଆଉ। ତ ବରଫ ତ ନଥିଲା, ପେପ୍ସି ନେଇ ଆସିଛନ୍ତି, ପେପ୍ସି ଆଣି ସେ ଭାଙ୍ଗିକି ପକେଇବେ ଆଉ। ତ ହେଇ ଦେଖିପାରୁଥିବେ ଚିକେନ୍ ପଡ଼ିବ, ହଁ କାଟିକି ପିସ୍ କରି ପକେଇଦେଲା ଆଉ, ଜରିଟା କାଟିଦେଲେ ହେଲା ଆଉ ନାଇଁ କ'ଣ। ତ ଦେଖିପାରୁଥିବେ ଲୋପା ମୁଦ୍ରା କେମିତି ବୁଦ୍ଧି ଖଟେଇ ବରଫ ନଥିଲେ ମଧ୍ୟ ପେପ୍ସି କିଣିକି ଆଣି ପକେଇ ଦେଉଛନ୍ତି, ପୁରା ଜରିଟା ଚିରି ଦେଉନ। ତ ପେପ୍ସି ଚିରିବ ବି ଗୋଟେ କାଠିକର ପାଠ, ହଁ ପୁରା ବରଫ ହେଇଯାଇଛି। ତ ପକେଇ ଦେଲା ପରେ ଥଣ୍ଡାଟା ନ ଲାଗିଲେ ଭଲ ଲାଗିବନି, ତ ସେଥିଲାଗି କରିବା କଥା ନାଇଁ କି। ତ କାଟିଦିଅ ତାକୁ ଶୀଘ୍ର, ଲୋପା ମୁଦ୍ରାଙ୍କର ରୋଷେଇ କ୍ଷେତ୍ରରେ ମାନେ ଆଇଡ଼ିଆ ପ୍ରବଳ, ଲାହା ନାହିଁ ତାହା ସେ କରିପାରିବେ, ରାବିଡ଼ି ବି ଘରେ ବନାନ୍ତି। ମୁଁ ବହୁତ ସାରା ଜିନିଷ ଖାଇସାରିଲି ତାଙ୍କ ହାତରେ। ତ ହେଇ ଦେଖନ୍ତୁ ପେପ୍ସିକୁ କେମିତି ସେ କାଟିଦେଇ ପକେଇଦେଲେ, କାରଣ ବରଫ ଦରକାର ଥଣ୍ଡା ଲାଗିବା ପାଇଁ, ସେଥିପାଇଁ ସେ ବୁଦ୍ଧି ଖଟେଇଦେଲେ। ବରଫ ତ ମିଳୁନି, କିନ୍ତୁ ସେ ପେପ୍ସି କିଣି ଆଣି ପକେଇଦେଲେ। ଆଉ ପଡ଼ିବ ନା, ଗୋଟାଏରେ ହେଇଯିବ, ଆଉ ଗୋଟେ ପଡ଼ିବ, ଆଉ କେତେଟା ଆଣିଛ, ଦୁଇଟା, ସବୁ ଜଣ ପକେଇଦେବ, ତମେ ପକେଇଲେ ଥଣ୍ଡା ହେଇଯିବ। ତ ତା କରରେ ବି ଯେଉଁଗୁଡ଼ା ଲାଗିଛି ତାକୁ ବି ଛଡ଼େଇ ପକେଇ ଦେଉଛୁ, ନଷ୍ଟ କାହିଁ କରିବେ, ମାଗଣା ନାହିଁ ନା, ପଇସା ଦେଇକି ନାହିଁ, ତ ଏଇଟା କାଟିକି ପକେଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ ନୂଆ ଫ୍ଲେଭର ବି ହେଇଯିବ ନା ନାଇଁ, ଅରେଞ୍ଜ ଫ୍ଲେଭର, ସେଇଟା ସେ ଯେଉଁ ବ୍ଲାକ୍ଟା କି ଫ୍ଲେଭର, ହଁ ବୋଧେ ଜଲଜିରା ଫ୍ଲେଭର, ସବୁ ନୂଆ ନୂଆ ଫ୍ଲେଭର ହେଇଯିବ ଲସିରେ ପଡ଼ିକି ଆଉ। ତ ଟେଷ୍ଟ କଲାବେଳେ ଦେଖିବା କେମିତି ସବୁ ଟେଷ୍ଟ ଲାଗୁ, ସମସ୍ତଙ୍କୁ ପଚାରିବା। ତ ଜଟି ଦେଖିଲେ କହୁଥିବେ ଯେ ମୋ ଘରେ ଖାଲି ସବୁବେଳେ ସବୁ ଜିନିଷ କରୁଛନ୍ତି, କିନ୍ତୁ ମୋତେ କିଛି ଦେଉନାହାନ୍ତି। ତ ପେପ୍ସି ହିଁ ପଡ଼ିଲା ଆଉ ନୂଆ ଫ୍ଲେଭର, ଗୋଟେ ଅରେଞ୍ଜ ଫ୍ଲେଭର ଆଉ ଇଏ ଫ୍ଲେଭର ହେଇଯିବ ଆଉ, ତା କ'ଣ ଗ୍ରାଇଣ୍ଡିଂ କରାହବ। ତ ଏତିକି ଜିନିଷ ରେଡ଼ି ହେଇଥା ଭାଇ, ତାପରେ ତାକୁ ଗ୍ରାଇଣ୍ଡିଂ କରାହବ, ଦେଖିପାରୁଥିବେ ସବୁ ଜିନିଷ ଥୋଇଦେଇ ତାପରେ କ'ଣ ହେଲା ନା, ଗ୍ରାଇଣ୍ଡର ମରା ହେଇଯିବ, ଗ୍ରାଇଣ୍ଡର ଘଙ୍ଗ କରିଦେଲେ ହେଇଗଲା କାମ ଆଉ ନାଇଁ।
ତ ବୋଇଗଲା ଅଳ୍ପ ଟିକେ ପଦାକୁ ବାହାରିକି, କାରଣ ବରଫଟା ମେଲ୍ଟ ହେଲେ ଯାହା ବି ଜାଗା ନେବ ନା। ଆମର ବର୍ତ୍ତମାନ ଦେଖିବା ତା ଭିତରଟା କେମିତି ହେଇଛି, ତ ଅଳ୍ପ ବୋଇ ଆସିଲା ପଦାକୁ ବାହାରି ଆସିଲା କାହିଁକି, ତ ହେଇ ଦେଖିପାରୁଥିବେ ପୁରା ମିକ୍ସ ହେଇଯାଇଛି ସବୁ, ତା ଉପରେ କିଛି ଦିଆ ହେବନି ଆଉ, ହଁ ପୁରା ଫେଣ୍ଟି ହେଇଯାଇଛି, ତ ପୁରା ଫେଣ୍ଟି ହେଇଯାଇଛି ସେଇଟା। ତ ଗ୍ଲାସ୍ରେ ଦେଇକି ତାପରେ ଟିକେ ଛେନା ଦିଆହେବ, ନଡ଼ିଆ ଦିଆହେବ, ବାସ୍ ବାସ୍। ତାପରେ ନଡ଼ିଆ ଛେନା ତାପରେ କ'ଣ ପାଣି ପୁରେଇ ଦେଲେ ମାନେ ହାତ ଧୋଇଦେଲେ, ଏଇଟା କିଏ ପିଇବ, ତାପରେ ହେ ଅମୁଲ ଦେଲେଣି ଦେଖିପାରୁଥିବେ, ପ୍ରଥମେ ଦିଆହେଲା ଛେନା, ତାପରେ ଅମୁଲ, ତାପରେ ଚେରି, ନଡ଼ିଆ ଦିଆ ହେବନି, ତାପରେ ହେଇଗଲା ଆମର ଲସି, ଆମର କମ୍ପ୍ଲିଟ। ତମେ ପିଇକି ଟେଷ୍ଟ କର, ହେଇ ଲସି ଆମର ରେଡ଼ି ପୁରା, ଗୋଟେ କପ୍ ବାସ୍ ରେଡ଼ି ହେଇଛି। ଲୋକମାନେ ଟେଷ୍ଟ କଲେଣି କେମିତି ମିଠା ହେଇଛି, ତ କହୁଛନ୍ତି ତ ମିଠା ହେଇଛି, ଆହୁରି ବହୁତ ସାରା ଛେନା ଆଉ ନଡ଼ିଆ ଅଛି, କାରଣ ଆଉ ଅଳ୍ପ ଜିନିଷ ଅଛି ନା, ତ ପିଇଲା ବେଳେ ଦେଖିବା ସମସ୍ତଙ୍କୁ ପଚାରିବା କେମିତି ଟେଷ୍ଟ ହେଇଛି କ'ଣ, ଭଲ ଲାଗୁଛି ତ, କ'ଣ ମୁହଁଟା ଏମିତିଆ କରି କହୁଛ ତ, ଭଲ ଲାଗୁଛି ତ, ଭଲ ଲାଗେ। ଆଚ୍ଛା ଠିକ୍ ଅଛି, ଲସି ଡିଫରେନ୍ସ ଦେଖନ୍ତୁ ଆମର କମ୍ପ୍ଲିଟ୍ ହେଇଛି, କାରଣ ପିଇବା ବାକି ରହିଲା ଆଉ, ହଗୁ ପାଠ ପଢ଼ିବନି, ପାଠ ପଢ଼ିବନି, ଆମର ଏବେ ସୋଲା ଯାଇ ତରକାରୀ ବସିଛି, କାହିଁକି ନା ଯେହେତୁ କି ମାଂସନ୍ତ, ତ ସେଥିପାଇଁ ବିନା ପିଆଜ ରସୁଣ ହେଇଛି, ତ ବୋଉ ଏଠି ତରକାରୀ ବସିଛନ୍ତି, ପୁରା ସ୍ପାଇସି ଦେଖାହେଉଛି, ପୁରା ରେଡ୍ ରେଡ୍ ହେଇ ପୁରା ବଢ଼ିଆ ଦେଖାହେଉଛି, ପୁରା ମସ୍ତ ପତ୍ର ଅଦା ଲଙ୍କା ସବୁ ପକେଇକି, ଆଉ ଜିରା ବି ପକେଇକି ତ ଗୋଳେଇକି ରଖିଛି, ପକେଇବା କାହିଁକି ନା ବରା ଛାଣିବା ନା, ତ ସେଥିପାଇଁ ପିଠା। ତ ବୋଉ ହେ ଆମର କାଟିକି ପୁରା ମାନେ ସାଇଜ୍ କରିକି ଥୋଇ ଦେଇଛନ୍ତି, କାହିଁକି ନା ଖିଆ ହବ ପିଠା, ତା ସାଙ୍ଗକୁ ଆଜି ବରାକୁ ଆଉ ଚକୁଳି ପିଠା, ତା ସାଙ୍ଗରେ ସୋଲା ଯାଇ ତରକାରୀ ବି ହେଇଥିଲା, ତ ହେଇ ପୁରା ସଫ୍ଟ ସଫ୍ଟ ହେଇଛି। ତ ହେଇ ଆମର ଇଏ ହେଉଛି ପ୍ରେସର୍ ପିଠା, ତ ବୋଉ ଆଜି ବନେଇଥିଲି, ତ ହେଇ ଥୁଆ ହେଇଛି ଆଜି ପ୍ରେସର୍ ପିଠା ସାଙ୍ଗରେ ବରା, ତା ସାଙ୍ଗରେ ସୋଲା ଯାଇ ତରକାରୀ ଖିଆ ହବ, ତ ମସ୍ତ ଆଜି ଖାଇବା ଡେ ଅଛି। ଫ୍ରେଣ୍ଡସ୍ ଏଠି ଆମର ପୁରା ତେଲ ପୁରା କଡ଼ କଡ଼ ହେଇକି ମାନେ ତାତିଗଲାଣି, ତ ଏବେ ଆମେ ପକେଇବା ବରା, ତ ହାଲକା ହାଲକା ତେଲ ତାତିଛି, ତ ତାତିନି ଭଲସେ, ମୁଁ ଟ୍ରାଏ କରୁଥିଲି ଦେଖିକି ଯେ ତାତିଛି ନା ନାହିଁ, ତ ଆଜି ମାସନ୍ତ ଯେହେତୁ ବିନା ପିଆଜରେ ଛଣା ହେଉଛି ବରା, କାହିଁକିନା ପିଆଜ ପଡ଼ିବନି ଯେହେତୁ ମାସନ୍ତ, ଆଜି ମାସନ୍ତରେ ତ ପିଆଜ ଖାଇ ହେବନି ନା, ତ ସେଥିପାଇଁ ଦେଖନ୍ତୁ ଏଠି ଆମର ବରା ହେଇ ଛଣା ଚାଲିଛି, ତ ଏଠି ବି ହେଇ ବରା କିଛି ହେଇସାରିଲାଣି, ତ ଚାରିଟା ତ ଛୋଟ କରେଇବା ନା, ତ ବେଶୀ ବେଶୀ ହେଇପାରିବନି, ତ ସେଥିପାଇଁ ତ ଅଳ୍ପ ଅଳ୍ପ, ଆଉ ବୋଉ ଆମର ସେଠି ବସିକି ହେଇ ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍ ବରା ତ ଆମର ଛଣା ସରିଛି ହେଇଛି ବର୍ତ୍ତମାନ ଦେଖିପାରୁଥିବେ, ଆଉ ତରକାରୀ ବି ହେଇଛି ଆଳୁ କଖାରୁ ଆଉ ସୋଲା ଯାଇ, ଏଇଠି ଗୋଟେ ପିଠା ବି ହେଇଛି ପ୍ରେସର୍ ପିଠା, ତ ପ୍ରେସର୍ ପିଠା ତ ଆମର ସବୁଦିନିଆ ହୁଏ, ସବୁଦିନିଆ କଥା, ତ ଦେଖିପାରୁଥିବେ କେତେ ବରା ଦିଆହେଇଛି, ଆଉ ତା ସହିତ ପ୍ରେସର୍ ପିଠା, ଆଉ ତା ସହିତ ତରକାରୀ ବି ଦିଆହେଇଛି, ତ ଆଉ ଅପେକ୍ଷା କରିହେଉନି, ତ ଆଗେ ଖାଇଦେବା ଶୀଘ୍ର ଶୀଘ୍ର, ଖାଉନୁ ବେ, ଖାଇ ପିଇକି ଟିକେ ହୁସ୍ତ ହୁସ୍ତ ହେଉନୁ, ଏଇଭଳିଆ ନଳିଆ ଭଳିଆ କ'ଣ ବୁଲୁଛି ଚାରିଆଡ଼େ, ତ ଦେଖିଲେ ସବୁ ଜଣାପଡ଼ୁନି କାଠଟା ଅଛି କି ମଣିଷଟା ଅଛି।